ପାଣିରେ ପହଁରୁଛି ପୋଷ୍ଟ ଅଫିସ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଡାଲ ହ୍ରଦରେ ଥିବା ଡାକଘର, ପୋଷ୍ଟ ଅଫିସରୁ କଲ୍ କଲେ ସବୁ ଫ୍ରି। ସୌନ୍ଦର୍ଯ୍ୟର ଗନ୍ତାଘର କାଶ୍ମୀର, ଥରଟେ ଦେଖିଲେ ଆପଣଙ୍କ ମନ ବି ଲାଖିଯିବ। ଶ୍ରୀନଗରର ଡାଲ ହ୍ରଦର ସୌନ୍ଦର୍ଯ୍ୟ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠି ପ୍ରକୃତିର ଅପରୂପ ସର୍ଜନା ସହ ଆହୁରି ରହିଛି ଏମିତି ଅନେକ କଥା ଯାହା ଶୁଣିଲେ ଆପଣ ମଧ୍ୟ ଟିକିଏ ଭାବିବେ। ତାହା ହେଉଛି ପାଣିରେ ଭାସୁଥିବା ପୋଷ୍ଟ ଅଫିସ। ଏହି ପୋଷ୍ଟ ଅଫିସ ହେଉଛି 200 ବର୍ଷ ପୁରୁଣା, ଯାହାକୁ ଇଂରେଜମାନେ ନିର୍ମାଣ କରିଥିଲେ। ତେବେ 200 ବର୍ଷରେ ଏହି ପୁରୁଣା ପୋଷ୍ଟ ଅଫିସ ରହିଛି କାଶ୍ମୀରର ଶ୍ରୀନଗରରେ ଥିବା ଡାଲ ହ୍ରଦରେ, ଯାହା କେବଳ ଖବର ଦେବାନେବାର ମାଧ୍ୟମ ହୋଇନଥାଏ, ବରଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ପୋଷ୍ଟ ଅଫିସରେ ରହିଛି ପୁରାତନ ମ୍ୟୁଜିୟମ। ହାଉସବୋଟ୍ ସ୍ଥିତ ଏହି ପୋଷ୍ଟ ଅଫିସ ମଧ୍ୟରେ ଏକ ବଡ଼ ମ୍ୟୁଜିୟମ ରହିଛି, ଯେଉଁଥିରେ ବହୁ ପୁରୁଣା ଡାକ ଟିକେଟ୍ଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଛି। ତେବେ ଯେଉଁ ପର୍ଯ୍ୟଟକ ଶ୍ରୀନଗର ଆସନ୍ତି, ନିଶ୍ଚିତ ଏହି ପୋଷ୍ଟ ଅଫିସ ଆସି ଫଟୋ ସେସନ୍ କରିଥାନ୍ତି। ଦିନକୁ ଶହ ଶହ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ଏହି ପୋଷ୍ଟ ଅଫିସକୁ 2011 ମସିହାରେ ନେହେରୁ ପାର୍କ ପୋଷ୍ଟ ଅଫିସ ନାମରେ ଜଣାଯାଉଥିଲା, କିନ୍ତୁ ଭାରତର ପୂର୍ବ ପୋଷ୍ଟମାଷ୍ଟର ଜେନେରାଲ ଏହାର ନାମ ବଦଳାଇ ଫ୍ଲୋଟିଂ ପୋଷ୍ଟ ଅଫିସ ଭାବେ ନାମିତ କରିଥିଲେ। ତେବେ ଏହି ପୋଷ୍ଟ ଅଫିସର ଏକ ପ୍ରାଥମିକତା ରହିଛି, ଯେଉଁ ପର୍ଯ୍ୟଟକ ଏଠାକୁ ଆସନ୍ତି ସର୍ବପ୍ରଥମେ ଏକ କାର୍ଡ କିଣି କ୍ୟାନ୍ସେଲେସନର ଷ୍ଟାମ୍ପ ଲଗାଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ଡାକ ଟିକେଟ୍ରେ ଡାଲ ହ୍ରଦର ଛବି ଦେଖିବାକୁ ମିଳେ। ଏହି ପୋଷ୍ଟ ଅଫିସ ସମଗ୍ର ବିଶ୍ୱକୁ ମେଲ୍ ସୁବିଧା ଦେଉଥିବା ବେଳେ ପର୍ଯ୍ୟଟକଙ୍କୁ ଫ୍ରିରେ ଟେଲିଫୋନ୍ ସୁବିଧା ମିଳିଥାଏ। ଏହି ପୋଷ୍ଟ ଅଫିସ ଦୁନିଆର ସବୁଠୁ ବଡ଼ ପୋଷ୍ଟାଲ ନେଟୱାର୍କ ଅଟେ। ତେବେ ଆପଣ ଯଦି କେବେ ଶ୍ରୀନଗର ବୁଲିବାକୁ ପ୍ଲାନ୍ କରୁଛନ୍ତି, ଏହି ଫ୍ଲୋଟିଂ ପୋଷ୍ଟ ଅଫିସକୁ ଥରେ ବୁଲିଯିବେ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।